ସେ କିଏ ଯାହାର ପାଟି ନାହିଁ କିନ୍ତୁ କଥା କହେ, ଗୋଡ଼ ନାହିଁ କିନ୍ତୁ ଚାଲେ? ଏ ସାପ, ବି ଚିଠି, ସି ପବନ, ଡି ମାଛ। ସଠିକ୍ ଉତ୍ତରଟି ହେଉଛି ବି ଚିଠି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସଠିକ୍ ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେଉଁ ପ୍ରାଣୀର ଆଖି ନାହିଁ? ଏ ମାଛ, ବି ଜିଆ, ସି ବେଙ୍ଗ, ଡି ସାପ। ସଠିକ୍ ଉତ୍ତରଟା ହେଉଛି ବି ଜିଆ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ମନୁଷ୍ୟ ଶରୀରର ସବୁଠାରୁ ଭଲ ଅଙ୍ଗ ଏବଂ ଖରାପ ଅଙ୍ଗର ନାମ କ'ଣ? ଏ ହାତ ଗୋଡ଼, ବି ଜିଭ, ସି ହୃଦୟ ଏବଂ ମସ୍ତିଷ୍କ, ଡି ଆଖି ଏବଂ କାନ। ସଠିକ୍ ଉତ୍ତରଟା ହେଉଛି ବି ଜିଭ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତରଟି ଜଣାନ୍ତୁ। କେଉଁ ଭାଷାକୁ ଆଗ ଆଡ଼ୁ ଲେଖିଲେ ଯେପରି ପଛ ଆଡ଼ୁ ଲେଖିଲେ ସେପରି ହୋଇଥାଏ? ଏ ଓଡ଼ିଆ, ବି ମାଲୟାଲମ, ସି ହିନ୍ଦୀ, ଡି ତାମିଲ। ସଠିକ୍ ଉତ୍ତରଟା ହେଉଛି ବି ମାଲୟାଲମ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି କେଉଁ ବ୍ୟାଙ୍କ ଅଛି ଯେଉଁଥିରୁ ପଇସା ମିଳେ ନାହିଁ? ଅପସନ୍ ଏ ବ୍ଲଡ଼ ବ୍ୟାଙ୍କ, ଅପସନ୍ ବି ଷ୍ଟେଟ୍ ବ୍ୟାଙ୍କ, ଅପସନ୍ ସି ରିଜର୍ଭ ବ୍ୟାଙ୍କ, ଅପସନ୍ ଡି ପଞ୍ଜାବ ବ୍ୟାଙ୍କ। ସଠିକ୍ ଉତ୍ତରଟା ହେଉଛି ବ୍ଲଡ଼ ବ୍ୟାଙ୍କ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ତାକୁ ଧରିଦେବେ ତାକୁ ମାରିଦେବେ, ଯଦି ଧରି ନ ପାରିଲେ ଆପଣଙ୍କ ପାଖରେ ରଖିଦିଅ, କହିଲ ଦେଖି ସେ କିଏ? ଏ ମଶା, ବି ମାଛି, ସି ଉକୁଣି, ଡି ଝାଡ଼ୁ। ସଠିକ୍ ଉତ୍ତରଟା ହେଲା ଉକୁଣି। ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ସମସ୍ତ ସାଙ୍ଗମାନଙ୍କୁ